ନମସ୍କାର। ହାଉସ୍ ଆରେଷ୍ଟ ବା ଅଟକ ରଖିବା ପୋଲିସ ଥାନାରେ, ଆପଣମାନେ ଜାଣିଥିବେ ଯେ ବିଗତ ଦିନମାନଙ୍କରେ ଯଦି କୌଣସି ନିର୍ବାଚିତ ନେତା ବା ମନ୍ତ୍ରୀ ବା କୌଣସି ଏମଏଲଏ, ଏମପି ଏରିଆକୁ ଯାଆନ୍ତି, ତାଙ୍କର ପ୍ରତିଶ୍ରୁତି ସେମାନେ ରକ୍ଷା କରିନାହାନ୍ତି ବା ତାଙ୍କୁ ବିରୋଧ ହୁଏ, ସେଥିପାଇଁ ପୋଲିସ ପ୍ରିଭେଣ୍ଟିଭ ହାଉସ୍ ଆରେଷ୍ଟ କରେ ବା ଥାନାରେ ଆଣି ଅଟକାଏ। ଗତକାଲି ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନେତା ଶ୍ରୀ ସୁଦର୍ଶନ ଦାସକୁ ପୋଲିସ ହାଉସ୍ ଆରେଷ୍ଟ କରିଛି ବୋଲି ମୁଁ ଶୁଣିଲି। ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଲି। ମୁଖ୍ୟମନ୍ତ୍ରୀ ତ ଘରୁ ବାହାରୁନାହାନ୍ତି, ତାଙ୍କୁ ବିରୋଧ କଲା କିଏ? ଅମିତ ଶାହା, ମୋଦି ଆଉ ଯୋଉ କୌଣସି ସୋ କଲ୍ଡ ନେତା ଅଛନ୍ତି, ସେମିତି ତ କେହି ବର୍ତ୍ତମାନ ଆସିବାର ନାହାନ୍ତି ଯାହାକୁ ବିରୋଧ କରାଯାଇପାରେ। ଆଉ ବିଜେଡି ଦଳର ତ ସମସ୍ତେ କ୍ରୀତଦାସ, ତାଙ୍କୁ ବା କଣ ପାଇଁ ଆମେ ବିରୋଧ କରିବା ବା ବିରୋଧ କରିକି ଲାଭ ବା କଣ? ମାଛି ମାରିକି ହାତ ଗନ୍ଧେଇବା କଥା। ତାପରେ ଖବର ନେବାରୁ ଜଣାପଡ଼ିଲା ଯେ 5T ର ସଚିବ ଭିକେ ପାଣ୍ଡିଆନ ଜଳେଶ୍ୱର ଗସ୍ତରେ ଯାଉଛନ୍ତି, ସେଠି ତଦାରଖ କରିବେ, କାମ ଦେଖିବେ। କାମ ଦେଖିବା 5T ସଚିବଙ୍କର କାମ, ତଦାରଖ କରିବା 5T ସଚିବଙ୍କର କାମ। କିନ୍ତୁ ଆପଣମାନେ ଥରେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ କେବେ ଶୁଣିଥିଲେ କୌଣସି ସେକ୍ରେଟାରୀ ଯିବା ପୂର୍ବରୁ ତାଙ୍କ ଗସ୍ତକୁ ଯଦି କିଏ ବିରୋଧ କରିବେ ବା କୌଣସି ଜିନିଷ ପଚାରିବାକୁ ଆସିବେ, ତାଙ୍କୁ ହାଉସ୍ ଆରେଷ୍ଟ ହବାର କେବେ ଆପଣମାନେ ଶୁଣିନଥିବେ। ବିଚିତ୍ର ନୀତି ଏ ସରକାରଙ୍କର। ହଁ, ଆମେ କଣ କହିବା? ଇଏ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ସରକାର, ସବୁ ଏକ ନମ୍ବରରେ, ଋଣ ଭାରରେ ବି ମଧ୍ୟ ଏକ ନମ୍ବର। ଏ ଜାଗାରେ ଆମର କିଛି କହିବାର ନାହିଁ, କାହିଁକିନା ଏକ ନମ୍ବର ତ ପ୍ରାଇଜ ପାଉଛନ୍ତି ଦିଲ୍ଲୀରୁ, ଆମେ କଣ କହିବା? ମୋ ପଏଣ୍ଟ ହେଲା, ଏବେ ଯୋଉ ବିଜେପି ବନ୍ଧୁମାନେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା, ତାଙ୍କର ତ ସେଣ୍ଟରରେ ସରକାର ଅଛି। ସିଏ କଣ ପାଇଁ, ଆଇଏସଏଫ ସହିତ ତାଙ୍କ ଅଣ୍ଡରରେ, ଅମିତ ଶାହ କଣ ପାଇଁ ତା ଉପରେ ଆକ୍ସନ ନେଉନାହାନ୍ତି? କଣ ଯାଇକି ପବ୍ଲିକ ମିଟିଂ କଲେଣି? ଗଭର୍ଣ୍ଣର କାହିଁକି ସାଇଲେଣ୍ଟ? ମୋଦିଜୀ କାହିଁକି ସାଇଲେଣ୍ଟ? କଣ ପାଇଁ ଏମାନେ ପାଟି ଫିଟଉନାହାନ୍ତି? ଏଥିରେ ବିଜେଡି, ବିଜେପି ମିଶିକି ନାହିଁ କି? ସେମାନେ ମିଶିକିରି ହିଁ ଅଛନ୍ତି। ସୁଦର୍ଶନ ଭାଇ, ଆଜି ବାଲେଶ୍ୱର ଜିଲ୍ଲା ଯାହା ଟ୍ରେଲର ଦେଖେଇଛି, ତାର ଫିଲ୍ମ ସାରା ଓଡ଼ିଶାରେ ଦେଖେଇବେ। ଗୋଟିଏ କର୍ମୀ, ଗାନ୍ଧୀବାଦୀ କର୍ମୀ ବାହାରିବାରୁ ଏ ଅବସ୍ଥା। ଯଦି 147ଟା ନିର୍ବାଚନ ମଣ୍ଡଳୀ 147 ଜଣ ବାହାରିକିରି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସବୁ ବାହାରିକିରି ବିରୋଧ କରିବା ଆରମ୍ଭ କରିବେ, ତାହେଲେ ପରିସ୍ଥିତି କଣ ହବ? ପ୍ରଥମ କଥା, ଆପଣମାନଙ୍କୁ ଅନୁରୋଧ, ସମୟ ଆସିଛି, ଆପଣମାନେ ଯାହା ଠିକ ତାର ସାଥ ଦେବେ। ଆଗାମୀ ଦିନରେ ଏଇ ଯୋଉ ହାଉସ୍ ଆରେଷ୍ଟର ପ୍ରତିବାଦ ରାଜରାସ୍ତାରେ କରାଯିବ। ନମସ୍କାର।